ଦ୍ରୁତ ଗତିରେ କମୁଛି ବିଲାତି ଦର। କିଲୋ ପିଛା 3-4 ଟଙ୍କାରେ ହେଉଛି ବିକ୍ରି। ଏପଟେ ଅଦିନିଆ ବର୍ଷା ବଢ଼ାଇଲା ଚାଷୀମାନଙ୍କ ଚିନ୍ତା। ସୋ ଫ୍ରେଣ୍ଡ୍ସ, ଚାଲନ୍ତୁ ପୁରା ଖବରଟିକୁ ଜାଣିଲବା। ଦ୍ରୁତ ଗତିରେ ହ୍ରାସ ପାଇଲା ଟମାଟୋ ଦର, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲାରେ ଟମାଟୋ ମୂଲ୍ୟ 10 ଦିନରେ କ୍ଷୁଦ୍ର ଗତିରେ ହ୍ରାସ ପାଉଥିବା ବେଳେ ଚାଷୀ କିଲୋ 5 ଟଙ୍କାକୁ ମଧ୍ୟ କମିବାକୁ ଲାଗିଲାଣି। 3-4 ଟଙ୍କା କିଲୋ ଥିବାବେଳେ ଗତକାଲିର ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଟମାଟୋ ସବୁ ନଷ୍ଟ ହେବା ଚାଷୀଙ୍କୁ ଅଧିକ ଚିନ୍ତାରେ ପକାଇ ଦେଇଛି। ଫଳରେ ଖର୍ଚ୍ଚ କରିଥିବା ଟଙ୍କା ମିଳିବା ସମ୍ଭାବନା ନଥିବା ବେଳେ କ୍ଷତି ସହିଲେଣି ଚାଷୀ। ଏପଟେ ଗତକାଲି ଅଚାନକ ବର୍ଷା ଯୋଗୁଁ ଟମାଟୋ ଗୁଡ଼ିକ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ଫଳରେ ଚାଷୀ ଚିନ୍ତାରେ ଥିବାବେଳେ କେତେକ ଚାଷୀ ଟମାଟୋର ରେଟ୍ ନଥିବାରୁ ବାଡ଼ିରୁ ତଳୁନଥିବାର ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ତବଲା ଗାଁରେ ଚାଷୀମାନଙ୍କର ବିଲାତି କ୍ଷେତରେ ବିଲାତି ପାଚି ଝୁଲୁଥିଲେ ମଧ୍ୟ ତୋଳିବାକୁ ମଙ୍ଗୁନାହାନ୍ତି ଚାଷୀମାନେ, କାରଣ ଟମାଟୋର ଅଭାବୀ ବିକ୍ରି। ଏଭଳି ସ୍ଥିତି ଲାଗି ରହିନେ ଆଗାମୀ ଦିନରେ ଟମାଟୋର ରେଟ୍ ଆହୁରି କମିବାର ସମ୍ଭାବନା ରହିଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଉତ୍ପାଦନ କରୁଥିବା ଟମାଟୋ ଗଚ୍ଛିତ ମଧ୍ୟ ରଖିପାରୁନାହାନ୍ତି। ଅନ୍ୟପଟେ କିଛି ଦିନ ଆଗରୁ ବର୍ଷା ହୋଇଥିବା ଯୋଗୁଁ ଟମାଟୋ ବ୍ୟାପକ ନଷ୍ଟ ହୋଇଥିବା ବେଳେ କ୍ଷତି ସହିବାକୁ ପଡ଼ୁଛି ଚାଷୀଙ୍କୁ। ଫଳରେ ଚାଷୀ ନିରବ ଦୃଷ୍ଟା ହୋଇ ରହିଛି। ଏପଟେ ରାଜ୍ୟ ସରକାର ଶୀତଳ ଭଣ୍ଡାର ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା କିଛି ଆଜିର ବିଶେଷ ଖବର। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଏବଂ ଆଗକୁ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।